ବଜାରକୁ ନଯାଇ ଘରେ ଏମିତି ଗୋଟେ ଚଟପଟା ସ୍ନାକ୍ସ ବନାନ୍ତୁ, ଯାହାକୁ ପୁରା ପରିବାର ବସି ଇଭିନିଂ ସ୍ନାକ୍ସରେ ଖାଇବାକୁ ବହୁତ ବଢ଼ିଆ ଲାଗିଥିବ। ସନ୍ଧ୍ୟାବେଳର ଚା' ସହିତ ଖାଇବାର ମଜା ହିଁ ନିଆରା ଥିବ। ତ ସେଥିପାଇଁକି ଆଜି ମୁଁ ଆପଣମାନଙ୍କ ସହିତ ଏଇଭଳି ଗୋଟେ ସ୍ନାକ୍ସ ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରି ନେଉଛି। ସେଥିରେ ଆମେ ଗୋଟେ ଚାମଚ ତେଲ ପକାଇ ନେବା। ଏବେ ମୁଁ ସେଥିରେ ଟମାଟୋ ପକାଇ ନେଇଛି। ଟମାଟୋ ପକାଇବାଟା ମୁଁ ଦେଖାଇ ପାରିନି, ସ୍କିପ୍ ହୋଇଯାଇଛି। ତ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଟମାଟୋକୁ ଆମେ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ସେଥିରେ ଦେଖନ୍ତୁ, ମୁଁ ଏଇ ଟମାଟୋକୁ ଟିକେ ଭଲ ଭାବରେ ଏମିତି ମାସ୍ କରି ନେଉଛି। ତାପରେ ମୁଁ ଏଥିରେ ଏବେ ପିଆଜ ପକାଇ ନେବି। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜଟେ ମୁଁ ଏଇଭଳି ଭାବରେ ଛୋଟ ଛୋଟ କାଟି ନେଇଛି। ପିଆଜକୁ ମୁଁ ଟମାଟୋ ଉପରେ କାହିଁକି ଦେଲି ନା, ପିଆଜର କଞ୍ଚାପଣ ବେଶୀ ନଗଲେ ଭଲ ଲାଗିଥିବ, ଭଲ ଲାଗିବ ସେଥିରେ। ସେଥିପାଇଁକି ମୁଁ ପିଆଜକୁ ଏଇଭଳି ଭାବରେ ଦେଉଛି। ତେଲରେ ପକାଇଦେଲେ ସେଇଟା ଟିକେ ବେଶୀ ଭାଜି ହୋଇଯାଇଥାଏ। ସେଥିପାଇଁ ତା'ର କଞ୍ଚା ଅଂଶ ରଖିବା ପାଇଁକି ହିଁ ମୁଁ ଟମାଟୋକୁ ଟମାଟୋ ଉପରେ ହିଁ ପକାଇଛି। ଏବେ ମୁଁ ସେଥିରେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲେ କ'ଣ ହେବ ନା, ତା'ର କଲର୍ଟା ବହୁତ ସୁନ୍ଦର ଦେଖାଯିବ। ତ ଏବେ ଦେଖନ୍ତୁ, ଟିକେ ଭାଜି ହୋଇଗଲାଣି। ଏବେ ମୁଁ ସେଥିରେ ପକାଇବି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ମୁଁ ଏଇଭଳି ଭାବରେ ଛୋଟ ଛୋଟ କାଟି ନେଇଛି। ପିଆଜ, କ୍ୟାପ୍ସିକମ୍ ଆମେ ଯାହା ବି ପକାଇବା, ସେସବୁ ଟିକେ କ୍ରଞ୍ଚି ରହିବା ଦରକାର। ବେଶୀ ନରମ କରି ତାକୁ ଭାଜିବା ଠିକ୍ ନୁହେଁ। ତ ଏବେ ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ ଅରିଗାନୋ ପକାଉଛି। ଅରିଗାନୋ ଯଦି ଆପଣମାନଙ୍କ ପାଖେ ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ନହେଲେ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନଙ୍କ ପାଖେ ଜୁଆଣି ଗଛ ଅଛି, ତ ଜୁଆଣି ଗଛର ପତ୍ରକୁ ଟିକେ କଡ଼ାଇରେ ଟିକେ ଭଲ ଭାବରେ ଭାଜି ନେବେ କଡ଼ା କରିକି, ତାପରେ ତାକୁ ଗୁଣ୍ଡ କରିନେବେ। ଦେଖିବେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ସେଥିରୁ। ତ ଏବେ ମୁଁ ସେଥିରେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଇ ନେଉଛି, ଆଉ ଟିକେ ଗୋଲମରିଚ ପାଉଡ଼ର ଟିକେ ପକାଇ ନେଉଛି। ଏଗୁଡ଼ିକ ଭଲ ଭାବରେ ମିଶାଇ ନେବା। ଏଇ ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ କେତେ ବଢ଼ିଆ ସେ ଭାଜି ହୋଇଗଲାଣି। ଏବେ ମୁଁ ସେଥିରେ ପକାଇବି ଟିକେ ସିଜୱାନ୍ ଚଟନି। ଯଦି ସିଜୱାନ୍ ଚଟନି ଆପଣମାନଙ୍କ ପାଖେ ନାହିଁ, ତ ଏବେ ଆପଣମାନେ ଏହାକୁ ମଧ୍ୟ ସ୍କିପ୍ କରିପାରିବେ। ତା ବଦଳରେ ଆପଣମାନେ ଟମାଟୋ କେଚପ୍ ସହିତ ଚିଲି ସସ୍ ମିଶାଇକି ଦେଇପାରିବେ। ଏବେ ମୁଁ ସେଥିରେ କେବଳ ଟମାଟୋ କେଚପ୍ ଟିକେ ଦେଉଛି। ସିଜୱାନ୍ ଚଟନି ଜାଗାରେ ଆପଣ ଖାଲି ଟମାଟୋ ସସ୍ ଆଉ ଚିଲି ସସ୍ ମିକ୍ସ କରିକି ଦେବେ। ତା ସହିତ ଯଦି ପାରିବେ, ଟିକେ ଅଳ୍ପ ଟିକେ ସୋୟା ସସ୍ ବି ମିକ୍ସ କରିପାରିବେ। ଏବେ ସେଥିରେ ମେୟୋନିଜ୍ ଦେଉଛି। ମେୟୋନିଜ୍ ଦ୍ୱାରା ୟାର ଫ୍ଲେଭର୍ ବହୁତ ବଢ଼ିଆ ହୋଇଥାଏ। ତ ଏଠି ଦେଖନ୍ତୁ, ଭଲ ଭାବରେ ଆମେ ଏଗୁଡ଼ିକ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ମୁଁ ସେଥିରେ ଟିକେ ମ୍ୟାଗି ମସଲା ପକାଇ ନେଉଛି। ମ୍ୟାଗି ମସଲା ପକାଇବା ଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ହେବ। ପୁରା ବେକରୀ ଷ୍ଟାଇଲରେ ଆମକୁ ଦରକାର, ତ ଫ୍ଲେଭର୍ଟା ଟିକେ ଚଟପଟା ହେବା ଦରକାର। ତ ଏଠି ଦେଖନ୍ତୁ, ପନିରକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଛୋଟ ଛୋଟ କ୍ୟୁବ୍ ଭଳି କାଟି ନେବେ। ଅଳ୍ପ ଟିକେ ପାଣି ସେଥିରେ ଦେବା, ମାତ୍ର 1ରୁ 2 ଚାମଚ ପାଣି ସେଥିରେ ପକାଇ ନେବା। ତ ଆମର ଷ୍ଟଫିଂ ତ ସେଠି ବସିଗଲା। ଏବେ ମୁଁ ମଇଦା ଟିକେ କାଢ଼ି ନେଉଛି। 2 କପ୍ ମଇଦା ନେଉଛି ଚକଟିବା ପାଇଁ। ଏଇ ମେଜରିଂ କପ୍ରେ ମୁଁ ଏଥିରେ 2 କପ୍ ମଇଦା ନେଇ ଯାଇଛି। ସେଥିରେ ଆମେ ଟିକେ ଲୁଣ ପକାଇ ନେବା। ତାପରେ ଏଠି ଦେଖନ୍ତୁ, ମୁଁ ଇଷ୍ଟ କ୍ଷୀରରେ ଟିକେ ଇଷ୍ଟ ଆଉ ଚିନି ପକାଇକି ରଖିଥିଲି। ସେଗୁଡ଼ିକ ଭଲ ଭାବରେ ଫେଣ୍ଟିକିରି ମୁଁ ଏଇ ଯେଉଁ ମଇଦାରେ ଦେଇ ତାକୁ ମିକ୍ସ କରିନେବି। ଏଇଟା ଇନଷ୍ଟାଣ୍ଟ ଇଷ୍ଟ ମୁଁ ନେଇଛି। ଏଗୁଡ଼ିକ ସବୁ ଦେଇକିରି ତାକୁ ଭଲ ଭାବରେ ମଇଦା ସହିତ ମିକ୍ସ କରିନେବା। ଏବେ ଆମେ ଏହାକୁ ଚକଟିବା। ଏ ଦେଖନ୍ତୁ, ଗୋଟେ ନରମ ଡୋଟେ ବନାଇବା। ତାପରେ ମୁଁ ଆଉ ଟିକେ ଅଳ୍ପ ଟିକେ କ୍ଷୀର ଦେଉଛି। ଏ ଦେଖନ୍ତୁ, ଡୋଟିକୁ ଆମେ ଭଲ ଭାବରେ ଚକଟି ନେବା। ଯେମିତି ଆମର ଅଟା ଚକଟା ଯାଏ, ଠିକ୍ ସେଇଭଳି ଭାବରେ ଚକଟି ନେବା। ଆଉ ଟିକେ କ୍ଷୀର ଦେଇ ଟିକେ ନରମ ଡୋଟେ କରିନେବା। ତ ଏଠି ଦେଖନ୍ତୁ କେମିତି ନରମ ହୋଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ସେଥିରେ ଅଳ୍ପ ଟିକେ ତେଲ ଦେଇକି ଚାରିପଟରୁ ଭଲ ଭାବରେ ମିକ୍ସ କରିନେବା। ଏଇ ଦେଖନ୍ତୁ, ଏବେ ମୁଁ ଏହାକୁ ଗୋଟେ ପଟା ନେଇଯିବି, ଚପିଂ ବୋର୍ଡ଼ଟେ ନେଇଯିବି। ସେଇ ଚପିଂ ବୋର୍ଡ଼ ଉପରେ ଅଳ୍ପ ଟିକେ ତେଲ ଦେଇକି ହାତରେ ଏମିତି ଚାରିପଟ ଲଗାଇ ନେବି। ତାପରେ ଏଇ ଯେଉଁ ମଇଦା ଡୋଟି ମୁଁ କରିଥିଲି, ତାକୁ ଭଲ ଭାବରେ ଚକଟି ନେବା ପୁରା ଏଇଭଳି ଭାବରେ। ଆପଣମାନେ ଦେଖନ୍ତୁ, ମୁଁ ଯେମିତି ଚକଟୁଛି ଆପଣମାନେ ସେମିତି କରିବେ, ଦେଖିବେ ବହୁତ ବଢ଼ିଆ ହେବ। କେତେ ନରମ ହୋଇଛି ଆପଣମାନେ ଜାଣିପାରୁଥିବେ। ଏଇ ଦେଖନ୍ତୁ, ପୁରା ଏଇଭଳି ଭାବରେ ତାକୁ ପଟାରେ ଏଇ ଏମିତି ପକାଇକି ତାକୁ ଚକଟି ନେବା। ଡୋଟି ବହୁତ ବଢ଼ିଆ ଫୁଲିବ ମଧ୍ୟ। ତ ଦେଖନ୍ତୁ, ଏବେ ଆମର ଡୋଟି ପୁରା ରେଡ଼ି ହୋଇଯାଇଛି। ତାକୁ ଚାରିପଟରୁ ଆମେ ଏଇଭଳି ଭାବରେ ସାଇଜ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଏଇ ରେସିପିଟିକୁ ପୁରା ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଏବେ ଆମେ ଏଇ ଯେଉଁ ଡୋଟିକୁ ସମାନ ଭାବରେ ଛୋଟ ଛୋଟ ପିସେସ୍ କରି କାଟି ନେବା। ଏଇ ଦେଖନ୍ତୁ, ଏବେ ତାକୁ ସେପ୍ ଦେଇଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ କଟୋରୀରେ ଟିକେ ମଇଦା ନେଇଯାଇଛି। ଟିକେ ଡଷ୍ଟ କରିଦେବା ମଇଦାକୁ ସେଇ ଚପିଂ ବୋର୍ଡ଼ ଉପରେ। ତାପରେ ଗୋଟେ ଗୋଟେ ଏମିତି ବେଲି ନେବା। ତ ଏଠି ଦେଖନ୍ତୁ, ଏବେ ଆମେ ତା ଉପରେ ଟିକେ ପାଣି ମାରିକିରି ହାତରେ ଏଇଭଳି ଭାବରେ ତାକୁ ଫୋଲ୍ଡ କରିନେବା ତିନି ପଟରୁ। ପୁରା ଭିଡ଼ିଓରେ ମୁଁ ଏଇଟା ଟିକେ କଟି ଯାଇଥିଲା, ମୁଁ ଦେଖେଇ ପାରିନି, କିନ୍ତୁ ମୁଁ ଆପଣଙ୍କୁ ଯେମିତି କହୁଛି ଆପଣମାନେ ସେମିତି କରିବେ। ଏମିତି କରିକି ମଝିରେ ଯେଉଁ ଷ୍ଟଫିଂଟା ଆମେ ବନେଇ ରଖିଥିଲେ, ସେ ଷ୍ଟଫିଂଟିକୁ ଏଇ ମଝିରେ ଦେଇଦେବା। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ଦେଇକିରି ତାକୁ ଏମିତି ମୋଡ଼ି ନେବା। ଏହାକୁ ପୁରା ବନ୍ଦ କରିବା କିଛି ଆବଶ୍ୟକ ନାହିଁ। ତ ଏବେ ଦେଖନ୍ତୁ, ଏଠାରେ ମୁଁ ଗୋଟେ କଡ଼ାଇ ଗରମ କରିଦେଉଛି। ତାପରେ ଏଠି ଗୋଟେ ଥାଳି, ସେଥିରେ ତେଲ ମାରି ତାକୁ ଟିକେ ଭଲ ଭାବରେ ମୁଁ ଏମିତି ଗ୍ରୀସ୍ କରି ନେଉଛି। ଦେଖନ୍ତୁ, ଏବେ ଏଠି ଯେଉଁ ଆମେ ବନାଇକି ରଖିଛେ ପନିରର ଷ୍ଟଫିଂ ଦେଇକିରି, ସେଗୁଡ଼ିକ ସବୁ ସେଇ ଥାଳିରେ ଆମେ ରଖିନେବା। ଆଉ ସେଗୁଡ଼ିକ ଫୁଲିବ ମଧ୍ୟ ସେଥିରେ। ଆଉ ଉପରେ ଟିକେ କ୍ଷୀରକୁ ଏଇଭଳି ଭାବରେ ଆମେ ଚାରିଆଡ଼ରୁ ମାରିଦେବା, ବହୁତ ବଢ଼ିଆ କଲର୍ ଆସିବ ତା'ର। ଦେଖନ୍ତୁ, ତ ଏଠି ଆମର କଡ଼େଇ ଗରମ ହୋଇଗଲାଣି। ଏବେ ଏଇ ଥାଳିଟିକୁ ଆମେ ତା ଭିତରେ ରଖିଦେବା। ପୁରା 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା ହେବା ପାଇଁକି। ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର କଲର୍ ଆସିଯାଇଛି, ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ହୋଇଛି। ଏବେ ମୁଁ ଏହାକୁ ତଳକୁ କାଢ଼ି ଦେଖାଉଛି ଆପଣମାନଙ୍କୁ। ତା ଉପରେ ଟିକେ ଟିକେ ବଟର୍ ଗ୍ରୀସ୍ କରିନେବା, ବହୁତ ବଢ଼ିଆ ସାଇନିଂ କରିବ। ଏଇଭଳି ଗୋଟେ ମଜାଦାର ରେସିପି ଆପଣମାନେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ତାପରେ ଏବେ ମୁଁ ତା ଉପରେ ଗୋଟେ ରୁମାଲଟେ ଏଇଭଳି ଭାବରେ ଘୋଡ଼ାଇ ରଖି ନେଉଛି, ବହୁତ ବଢ଼ିଆ ହେବ। 5 ମିନିଟ୍ 10 ମିନିଟ୍ ପରେ ଆମେ ଏହାକୁ କାଢ଼ି ନେବା। ଏଠି ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହୋଇଛି, ଆଉ ଖାଇବାକୁ ବି ସେମିତି ଟେଷ୍ଟି, ଡେଲିସିୟସ୍ ହୋଇଥାଏ। ତ ଆପଣମାନେ ଏଇଭଳି ମଜାଦାର ରେସିପି ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ପିଲାମାନେ ବହୁତ ଖୁସିରେ ଖାଇବେ। ତ ଫ୍ରେଣ୍ଡସ୍, ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।